ହ୍ୟାଲୋ, ହାଏ, ନମସ୍କାର ବନ୍ଧୁଗଣ। ଓଡ଼ିଆ କିଛି କଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର କବିତା। କେବେ ଭାବିଛ କି, ଏମିତି ଏକ ଶବ୍ଦ ଯାହା କେତେବେଳେ ସମ୍ପର୍କକୁ ଗଢ଼ିଦିଏ ଓ କେତେବେଳେ ସମ୍ପର୍କକୁ ଭାଙ୍ଗିଯାଏ? ସେଇ ଶବ୍ଦ ହେଉଛି ବିଶ୍ୱାସ। ଏହା ଦେଖାଯାଏ ନାହିଁ, କିନ୍ତୁ ଏହା ଏକ ଭାବନା, ପ୍ରେମ, ସମ୍ପର୍କ, ଜୀବନ। କିନ୍ତୁ ଯେତେବେଳେ ଏହା ଭାଙ୍ଗିଯାଏ, ତାହାର ଶବ୍ଦ କେହି ଶୁଣିପାରେ ନାହିଁ, କିନ୍ତୁ ଯନ୍ତ୍ରଣା ହୃଦୟର ଗଭୀରରେ ଗୁଞ୍ଜି ରହିଯାଏ। ଚାଲନ୍ତୁ, ସମୟକୁ ଡେରି ନକରି ଆରମ୍ଭ କରିବା ଏହି କବିତାଟି। ଜୀବନରେ ସବୁକିଛି ହାରିଯାଇପାରେ, ଧନ, ସମ୍ପତ୍ତି, ସମୟ, କିନ୍ତୁ ଯଦି ବିଶ୍ୱାସ ଭାଙ୍ଗିଯାଏ, ସେହି ଆଘାତ ସବୁଠୁ ଗଭୀର ହୁଏ। ବିଶ୍ୱାସ କେବଳ ଏକ ଶବ୍ଦ ନୁହେଁ, ଏହା ଦୁଇଟି ହୃଦୟ ମଧ୍ୟରେ ଏକ ଅଦୃଶ୍ୟ ସେତୁ, ଯାହା ଦେଖିହେବ ନାହିଁ କିନ୍ତୁ ଅନୁଭବ କରିହେବ। ଥରେ ବିଶ୍ୱାସ ଭାଙ୍ଗିଗଲେ କଥା ଠିକ୍ ହେବାକୁ ସମୟ ଲାଗେ, କିନ୍ତୁ ମନ କେବେ ଆଗ ପରି ରହେ ନାହିଁ। ଯେଉଁଠାରେ ସନ୍ଦେହ ପଶିଯାଏ, ସେଠାରେ ପ୍ରେମ ମଧ୍ୟ ଦୀର୍ଘଦିନ ରହିପାରେନି। କେତେକ ଲୋକ ଭାବନ୍ତି, ମିଛ କହିଲେ କିଛି ହେବ ନାହିଁ, ଧୋକା ଦେଲେ କିଏ ଜାଣିବ? କିନ୍ତୁ ସେମାନେ ଭୁଲିଯାଆନ୍ତି, ବିଶ୍ୱାସ ଏକଥର ଭାଙ୍ଗିଗଲେ ସେ ମଣିଷ ମନରୁ ଦୂରେଇଯାଏ। ସମ୍ପର୍କର ଶକ୍ତି ସମ୍ପର୍କର ଶକ୍ତି କେବଳ କଥାରେ ନୁହେଁ, ବିଶ୍ୱାସରେ ରହିଛି। ସେହି ବିଶ୍ୱାସ ଯଦି ଭାଙ୍ଗିଯାଏ, ତାହାହେଲେ ସମ୍ପର୍କ କେବଳ ନାଁ ମାତ୍ର ହୋଇଯାଏ। ତେଣୁ କାହାର ବିଶ୍ୱାସ କେବେ ଭାଙ୍ଗନ୍ତୁ ନାହିଁ ଏବଂ ଯଦି କେହି ତୁମ ପ୍ରତି ବିଶ୍ୱାସ କରେ, ସେଥିକୁ ସବୁଠୁ ବଡ଼ ଦାୟିତ୍ୱ ଭାବ। ମନେରଖ, ବିଶ୍ୱାସ ହେଉଛି କାଗଜ ପରି, ଏକଥର ମୋଡ଼ି ହୋଇଗଲେ ପୁଣି ସିଧା କରିଲେ ମଧ୍ୟ ଛାପ ରହିଯାଏ। ସେଥିପାଇଁ ସତ୍ୟ କୁହ, ସତ୍ୟ ରୁହ ଏବଂ ସମ୍ପର୍କକୁ ବିଶ୍ୱାସରେ ଭରିଦିଅ, କାରଣ ବିଶ୍ୱାସ ରହିଲେ ସମ୍ପର୍କ ସର୍ବଦା ସୁନ୍ଦର ରହେ।